ଦ୍ୱାରା ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହୋଇଥିଲା। ତାର ଉଦ୍ଘାଟନ ସମାରୋହରେ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ମାଷ୍ଟର ଅଫ୍ ସେରେମୋନିଜ୍ ଥିଲି। ଉଦ୍ଘାଟନ ସମାରୋହ ବେଳୁ ମୁଁ ଭୁଲରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଦେଇଥିଲି। ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ୍, ଆଉ କୋଉ ବି ଭାବରେ ଇଣ୍ଟେନ୍ସନାଲ ନଥିଲା। ସେଇଥିପାଇଁ ମୁଁ ମୋର ଭୁଲଟାକୁ ବିନମ୍ର ଭାବରେ ସ୍ୱୀକାର କରୁଛି ଆଉ ମାନୁଛି, ଆଉ ସେଇଥିପାଇଁ ମୋ ମନଟା ବି ବହୁତ କଷ୍ଟ ଅଛି। ଦ୍ୱାରା ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହୋଇଥିଲା। ତାର ଉଦ୍ଘାଟନ ସମାରୋହରେ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ମାଷ୍ଟର ଅଫ୍ ସେରେମୋନିଜ୍ ଥିଲି। ଉଦ୍ଘାଟନ ସମାରୋହ ବେଳୁ ମୁଁ ଭୁଲରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଦେଇଥିଲି। ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ୍, ଆଉ କୋଉ ବି ଭାବରେ ଇଣ୍ଟେନ୍ସନାଲ ନଥିଲା। ସେଇଥିପାଇଁ ମୁଁ ମୋର ଭୁଲଟାକୁ ବିନମ୍ର ଭାବରେ ସ୍ୱୀକାର କରୁଛି ଆଉ ମାନୁଛି, ଆଉ ସେଇଥିପାଇଁ ମୋ ମନଟା ବି ବହୁତ କଷ୍ଟ ଅଛି। ଦ୍ୱାରା ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହୋଇଥିଲା। ତାର ଉଦ୍ଘାଟନ ସମାରୋହରେ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ମାଷ୍ଟର ଅଫ୍ ସେରେମୋନିଜ୍ ଥିଲି। ଉଦ୍ଘାଟନ ସମାରୋହ ବେଳୁ ମୁଁ ଭୁଲରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଦେଇଥିଲି। ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ୍, ଆଉ କୋଉ ବି ଭାବରେ ଇଣ୍ଟେନ୍ସନାଲ ନଥିଲା। ସେଇଥିପାଇଁ ମୁଁ ମୋର ଭୁଲଟାକୁ ବିନମ୍ର ଭାବରେ ସ୍ୱୀକାର କରୁଛି ଆଉ ମାନୁଛି, ଆଉ ସେଇଥିପାଇଁ ମୋ ମନଟା ବି ବହୁତ କଷ୍ଟ ଅଛି। ଦ୍ୱାରା ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହୋଇଥିଲା। ତାର ଉଦ୍ଘାଟନ ସମାରୋହରେ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ମାଷ୍ଟର ଅଫ୍ ସେରେମୋନିଜ୍ ଥିଲି। ଉଦ୍ଘାଟନ ସମାରୋହ ବେଳୁ ମୁଁ ଭୁଲରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଦେଇଥିଲି। ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ୍, ଆଉ କୋଉ ବି ଭାବରେ ଇଣ୍ଟେନ୍ସନାଲ ନଥିଲା। ସେଇଥିପାଇଁ ମୁଁ ମୋର ଭୁଲଟାକୁ ବିନମ୍ର ଭାବରେ ସ୍ୱୀକାର କରୁଛି ଆଉ ମାନୁଛି, ଆଉ ସେଇଥିପାଇଁ ମୋ ମନଟା ବି ବହୁତ କଷ୍ଟ ଅଛି।